ନମସ୍କାର। ରାମାୟଣ ଏବଂ ମହାଭାରତ ଯୁଦ୍ଧର 10ଟି ଅମୂଲ୍ୟ କଥା ନିଶ୍ଚୟ ଭାବରେ ଶୁଣନ୍ତୁ। ରାମାୟଣ ଯୁଗର ଯୁଦ୍ଧ ଏକ ପବିତ୍ର ନାରୀ ପାଇଁ ହୋଇଥିଲା, କିନ୍ତୁ ମହାଭାରତ ଯୁଦ୍ଧ ରାଜ୍ୟର ଭାଗ ବଣ୍ଟନ ପାଇଁ ଯୁଦ୍ଧର ଆରମ୍ଭ ହୋଇଥିଲା। ପ୍ରଭୁ ରାମ ରାବଣ ସହିତ ଯୁଦ୍ଧ କରିବା ନିୟତି ଥିଲା, କିନ୍ତୁ ମହାଭାରତ ପାଣ୍ଡବ ଏବଂ କୌରବଙ୍କର ପାରସ୍ପରିକ ଈର୍ଷା ଏବଂ ଦୋଷ ଭୁଲରୁ ହିଁ ଆରମ୍ଭ ହୋଇଥିଲା। ରାମାୟଣ ଯୁଦ୍ଧର ଅନ୍ତ ପରେ ରାବଣର ଭାଇ ବିଭୀଷଣଙ୍କୁ ଲଙ୍କାର ରାଜା ବୋଲି ସମସ୍ତେ ସ୍ୱୀକାର କରିଥିଲେ। ରାମଙ୍କର ରାଜାଭିଷେକ ପରେ ଲବକୁଶଙ୍କର କାହାଣୀ ଆରମ୍ଭ ହୋଇଥିଲା, କିନ୍ତୁ ମହାଭାରତ ଯୁଦ୍ଧର ଅନ୍ତ ପରେ ଯଦୁବଂଶ ନାଶ ପରେ ପାଣ୍ଡବମାନେ ସ୍ୱର୍ଗ ଚାଲି ଯାଇଛନ୍ତି। ରାମାୟଣରେ ପ୍ରଭୁ ରାମଙ୍କୁ ମହାନ ଅବତାର ବଦଳରେ ପୁରୁଷୋତ୍ତମ ରାମଙ୍କ ରୂପରେ ଚିତ୍ରିତ କରାଯାଇଛି, କିନ୍ତୁ ଶ୍ରୀକୃଷ୍ଣଙ୍କୁ ମହାଭାରତରେ ଭଗବାନଙ୍କ ଅବତାର ବୋଲି ଚିତ୍ରିତ କରାଯାଇଛି। ରାମାୟଣ କଥାରେ ତ୍ୟାଗ, ନୀତି ଏବଂ ସମର୍ପଣକୁ ଦର୍ଶାଯାଇଛି, କିନ୍ତୁ ଯେଉଁଠି ମହାଭାରତ କଥାରେ ଶକ୍ତି, ଅଧିକାର ଏବଂ ଜ୍ଞାନକୁ ଦର୍ଶାଯାଇଛି। ରାମାୟଣ କଥାରେ ଯେ କେହି ବି ସିଂହାସନକୁ ତ୍ୟାଗ କରିବାକୁ ଚାହିଁଛି, କିନ୍ତୁ ମହାଭାରତରେ ପ୍ରତ୍ୟେକ ବ୍ୟକ୍ତି ସିଂହାସନରେ ବସିବା ପାଇଁ ଚାହିଁଛି। ରାମାୟଣରେ କେବଳ ଶ୍ରୀରାମ ଏବଂ ତାଙ୍କ ପରିବାରର ଚରିତ୍ର ଚିତ୍ରଣ କରାଯାଇଛି, କିନ୍ତୁ ମହାଭାରତରେ ରାଜା ପରିବାରର ସହିତ ଅନେକ ଲୋକଙ୍କ ଚରିତ୍ର ଚିତ୍ରଣ ହୋଇଛି ଏବଂ ଅନେକ କାହାଣୀ ମଧ୍ୟ ସେଥିରେ ସଂଯୋଗ କରାଯାଇଛି। ରାମାୟଣରେ ଶ୍ରୀରାମ ସେନା ଏବଂ ରାବଣର ସେନା ମଧ୍ୟରେ ଯୁଦ୍ଧ ହୋଇଥିଲା, କିନ୍ତୁ ମହାଭାରତରେ କୌରବ ସେନା ଏବଂ ପାଣ୍ଡବ ସେନାଙ୍କ ସହିତ ଅନ୍ୟ ସେନାମାନେ ମଧ୍ୟ ଯୁଦ୍ଧ କରିଥିଲେ। ରାମାୟଣର ଯୁଦ୍ଧ ଲଙ୍କାରେ ହୋଇଥିଲା ଏବଂ ମହାଭାରତର ଯୁଦ୍ଧ କୁରୁକ୍ଷେତ୍ରରେ ହୋଇଥିଲା। ଭିଡ଼ିଓଟି ଭଲ ଲାଗୁଥିଲେ like, share, comment and subscribe ନିଶ୍ଚୟ ଭାବରେ କରନ୍ତୁ। ଏମିତି ଆପଣମାନେ ପୌରାଣିକ ଷ୍ଟୋରି ଏବଂ ମୋରାଲ ଷ୍ଟୋରି ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.